ଯିଏ ଏବେ ତ ଆମେ ଯେଉଁ ଦୁଇ ଜଣ ସମାଜସେବୀଙ୍କର ଯୁଦ୍ଧ ଦେଖୁଥିଲେ, ସବୁ ସମାଜସେବୀ ଯାହାକୁ ଯିଏ କିଏ ଗଞ୍ଜେଇ ବେପାରୀ, କିଏ ଚୋରା ଚାଲାଣ, କିଏ ଯୌନ ବେପାରୀ, କିଏ କେତେ ପ୍ରକାର ବେପାରୀ, ସିଏ ସବୁ ଆସି ନିଜକୁ କହିଲେଣି ସମାଜସେବୀ। ଏବେ ସମାଜସେବୀ ଏକ ସଂସ୍ଥା ଶବ୍ଦ ହେଇଛି, ଯିଏ ଚାହୁଁଛି ସିଏ ଲେଖିଦେଉଛି ମୁଁ ଜଣେ ସମାଜସେବୀ, ମୁଁ ଜଣେ ସାମ୍ବାଦିକ। ତେଣୁ ଆମର ବର୍ତ୍ତମାନ କେତେ ବାଘ, କେତେ ଭାଲୁ, କେତେ ଛେଳି, କେତେ ମେଣ୍ଢା, କେତେ କଲରାପତ୍ରିଆ ବାଘ, କେତେ ଏସବୁ ବାଘ କଣା ହେଇଛି, କେତେ ଗୋଟିଏ ଘଣ୍ଟା ଭିତରେ ଆମର ଏଡ଼େ ଜ୍ଞାନୀ ଲୋକ ଯେ ଚିଲିକାକୁ 126 ଦେଶରୁ 266 ପ୍ରକାରର ପ୍ରଜାତିର ପକ୍ଷୀ ଆସୁଛନ୍ତି, ଘଣ୍ଟେ ଭିତରେ ଗଣି ଦେଉଛନ୍ତି। ମାତ୍ର ଓଡ଼ିଶାରେ କେତେ ଜଣ ସାମ୍ବାଦିକ ଅଛନ୍ତି ତାକୁ ବର୍ତ୍ତମାନ ସୁଦ୍ଧା ସରକାର ଗଣିପାରିନାହାନ୍ତି, ଯାହାଫଳରେ ଯିଏ ଚାହୁଁଛି, ଯେଉଁଟା ମୁଁ ମୁଖ ପୁସ୍ତକରେ ଲେଖିଥିଲି ଯେ କିଲେ ଆଳୁ 10 ଦୟାଳୁ, ଫଟୋ ମାଳ ମାଳ ପ୍ରଚାର ପ୍ରବଳ। ଯିଏ ଏବେ ତ ଆମେ ଯେଉଁ ଦୁଇ ଜଣ ସମାଜସେବୀଙ୍କର ଯୁଦ୍ଧ ଦେଖୁଥିଲେ, ସବୁ ସମାଜସେବୀ ଯାହାକୁ ଯିଏ କିଏ ଗଞ୍ଜେଇ ବେପାରୀ, କିଏ ଚୋରା ଚାଲାଣ, କିଏ ଯୌନ ବେପାରୀ, କିଏ କେତେ ପ୍ରକାର ବେପାରୀ, ସିଏ ସବୁ ଆସି ନିଜକୁ କହିଲେଣି ସମାଜସେବୀ। ଆମେ ମନେ ପକେଇବା ସମାଜସେବା କ'ଣ, ଯେ ନିଜର ପୁଅକୁ ମୃତ୍ୟୁମୁଖକୁ ଠେଲି ଦେଇ ହଜାର ହଜାର ଶିଶୁଙ୍କୁ ଉଦ୍ଧାର କରୁଥିଲେ ବନ୍ୟା ବନ୍ୟା ବିପତ୍ତିରୁ, ଯେ ନିଜକୁ ତ୍ୟାଗ କରି ଅପରର ମଙ୍ଗଳ କରେ, ସମାଜସେବୀ ଆଉ NGO ଭିତରେ ବହୁତ ତଫାତ। ବିନା ମୂଳଧନରେ ପ୍ରଚୁର କାମଧେନୁ ତୁଲ୍ୟ ଆୟ ପ୍ରଦାନକାରୀ ସଂସ୍ଥା ଆଉ ସ୍ୱେଚ୍ଛାରେ ସେବକ ସେବା କରିବା, ୟା ଭିତରେ ବହୁତ ତଫାତ। ସମାଜସେବକ ହବା ଏତେ ସହଜ ନୁହଁ, ଆଉ ଇଏ ଏକ ସଂସ୍ଥା ବିଶେଷଣ ନୁହଁ ଯେ ଯିଏ ଚାହିଁଲା ସିଏ ଲେଖିଦେଲା ସମାଜସେବୀ, ଯଦି କିଛି ବିଶେଷଣ ନାହିଁ ତାହେଲେ ସିଏ ଲେଖୁଛି ଇଏ ବିଶିଷ୍ଟ ସମାଜସେବୀ, ଆଉ ତ କେହି କନିଷ୍ଠ ହବାର ନାହିଁ। ଯିଏ କାଲି ସାମ୍ବାଦିକତାକୁ ଆସୁଛି ସିଏ କହୁଛି ତା ପଛରେ ଲେଖା ହେଉଛି ବରିଷ୍ଠ ସାମ୍ବାଦିକ, ଯିଏ 2 ଦିନ ହେଲା ଆସୁଛି ସାମାଜିକ ଜୀବନକୁ ତା ଭିତରେ ଲେଖା ହେଉଛି ବରିଷ୍ଠ ସମାଜସେବୀ, ଆଉ କେହି କନିଷ୍ଠ ହେବାକୁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ ଗୋଟେ ଦୁର୍ଭାଗ୍ୟ ଜାତି, ଏହାକୁ ଯେହେତୁ ଗୋଟେ ବିରୋଧାଭାସ ନାହିଁ, ଜନଚେତନା ନାହିଁ, ଯଦି ଜଣେ ଅପରିଣାମଦର୍ଶୀ, ଜଣେ ବ୍ୟର୍ଥ ଜନ୍ମା, ଯାହା ସିଏ ନୁହଁ ତାହା ସିଏ ଯେତେବେଳେ ପ୍ରଦର୍ଶିତ କରେ, ସେ ଯଦି ଜନବିରୋଧର ସମ୍ମୁଖୀନ ହେଉଥାନ୍ତା ତାହେଲେ ସେଭଳି ଶବ୍ଦ ବ୍ୟବହାର କରନ୍ତାନି। ସମାଜସେବକ ଭଳି ଏକ ମୂଲ୍ୟବୋଧ ଭିତ୍ତିକ ବିଶେଷଣ ସମ୍ବୋଧନ ସ୍ୱତଃ ସମ୍ମାନ ମୁଣ୍ଡ ନଇଯାଏ ସମାଜରେ, କାରଣ ଯିଏ ସମାଜସେବକ କିଏ, ଯିଏ ନିଜକ ପାଇଁ ନୁହଁ ଅପର ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥାଏ, କାହା ପଇସାରେ ନୁହଁ ନିଜ ଅର୍ଥରେ ଯିଏ ସେବା କରିଥାଏ, ନିଜେ ଯିଏ ସେବା କରିଥାଏ, ଆଜି ଚାନ୍ଦା ଆଦାୟ କରି କ'ଣ ଟିକେ କାର୍ଯ୍ୟ କରି ପ୍ରଚାର କରେଇକିରି ବିରାଟ ସମାଜସେବୀ, ଆଉ ନିଜକୁ ମଧ୍ୟ ଲେଖିଲେଣି, କିଏ ଲେଖିଲାଣି ସମାଜସେବକ ଶିରୋମଣି, କିଏ ଲେଖିଲେଣି ମାନବ ସେବକ ଶିରୋମଣି, କିଏ ଲେଖିଲେଣି ବାଳକ ସେବକ ଶିରୋମଣି, ଇଏ କ'ଣ, ଇଏ ଗୋଟେ ସଂସ୍ଥା ଚାଲିଛି ପ୍ରଚାର, କାହିଁକି ନା ଗୋଟେ ବିରୋଧ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।